ନମସ୍କାର ସାଙ୍ଗମାନେ, ହାଇରିଚ୍ ଡିଜିଟାଲ୍ ପ୍ଲାନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଇରିଚ୍ ଡିଜିଟାଲରେ ଆମେ କେତେ ଟଙ୍କା ଲଗାଇବାକୁ ପଡ଼ିବ, କେମିତି କ'ଣ ଇନକମ୍ ଅଛି? ହାଇରିଚ୍ ଡିଜିଟାଲ୍ ପ୍ଲାନ୍ରେ ଆମକୁ 10,000 ଆଇଡ଼ି ନେବାକୁ ପଡ଼ିବ। 10,000 ଆଇଡ଼ି ନେଲେ ଆମେ ତା'ର ଦୁଇ ପ୍ରକାରର ଜଏନିଂ ରଖିଛି, ଗୋଟେ ପ୍ରଡ଼କ୍ଟ ଆଉ ରିଡିମ୍ କୁପନ୍। ଦୁଇ ପ୍ରକାର ଯେକୌଣସି କୌଣସି ଗୋଟେ ଜଏନିଂରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ଯଦି ପ୍ରଡ଼କ୍ଟ ନେଉଛନ୍ତି, ପ୍ରଡ଼କ୍ଟ ହେଲା ସିଦ୍ଧି ଗେଲେଙ୍ଗାନା ଏଷ୍ଟିବା ଏକ୍ସଟ୍ରାକ୍ଟ ପ୍ରଡ଼କ୍ଟ। ଆପଣ ଦୁଇଟି ପ୍ରଡ଼କ୍ଟ ଆପଣ ନେଇ ଆପଣ ଜଏନିଂ କରିପାରିବେ। ନହେଲେ ଆପଣ ରିଡିମ୍ କୁପନ୍ରେ, ଆପଣ ଯଦି 10,000 ରିଡିମ୍ କୁପନ୍ରେ ଜଏନିଂ କରନ୍ତି, ଆପଣଙ୍କୁ ରିଡିମ୍ କୁପନ୍ ଆପଣଙ୍କୁ କ୍ୟାସବ୍ୟାକ୍ ଆକାରରେ ଆପଣ ରିଫଣ୍ଡ ପାଇପାରିବେ। ତା ସହିତ ଆମେ ଯଦି 10,000 ଟଙ୍କା ଏଠି ଲଗାଉଛେ, ଆମକୁ ନନ୍ ୱାର୍କିଂରେ ସପ୍ତାହକୁ 100 ଟଙ୍କା ଲେଖାଏଁ ମିଳିବ, ମାସକୁ 400 ଟଙ୍କା। 75 ମାସ ଏଠି ଆମକୁ 30,000 ଟଙ୍କା ଏଠି ଆମକୁ ଫେରି ପାଉଛେ। ତାହେଲେ ଆମେ 10,000 ଲଗାଇ କେତେ ବଡ଼ ଇନକମ୍ କରିବା? ଆମେ ଯଦି ଅନ୍ୟ ଆଡ଼େ କେଡ଼େ ଇଣ୍ଟରେଷ୍ଟରେ ଲଗାଉଛେ, ଆମେ ପଇସାଟେ ପାଇପାରୁନେ କିମ୍ବା ଆମେ କୌଣସି ବାରମ୍ବାର ଯିବାକୁ ପଡ଼ୁଛି, ଦୌଡ଼ିବାକୁ ପଡ଼ୁଛି, ତାହେଲେ ଏଠି ସବୁଠୁ ଗୋଟେ ଜବରଦସ୍ତ ଇନକମ୍ ଆପଣ ପ୍ରତ୍ୟେକ ସପ୍ତାହକୁ ମିଳିଯିବ। ମାସକୁ 400 ଲେଖା ଆସିଯିବ, 75 ମାସ 30,000 ଟଙ୍କା ଆପଣ ଏଠି ଫେରିପାରିବେ। ଇଏ ଚାଲିଗଲା ଆପଣଙ୍କର ପ୍ରୋଜେକ୍ଟ ୱାନ୍। ପ୍ରୋଜେକ୍ଟ ଟୁ ଆମେ ଯିବା। ପ୍ରୋଜେକ୍ଟ ଟୁ, ଆପଣ 13ଟା ଡିଜିଟାଲ୍ ଆଇଡ଼ି ନେଇପାରିବେ। ଆପଣ 13ଟା ଡିଜିଟାଲ୍ ଆଇଡ଼ିରେ ଆପଣଙ୍କୁ 13 ଇଣ୍ଟୁ 10,000 ଆପଣଙ୍କୁ ପର୍ ସପ୍ତାହକୁ ଆପଣଙ୍କୁ ଇନକମ୍ ଆସିବ 1300 ଲେଖା। ତା ସହିତ ଆପଣ ପ୍ରତ୍ୟେକ ମାସ ଏଠି ଆସିବ 5200, 5200 ମନ୍ଥଲି। ଆପଣ 75 ମାସ ଏଠି ଆପଣଙ୍କ ଇନକମ୍ ଆସିବ 3,90,000। 75 ମାସରେ ଆପଣଙ୍କୁ ଏଠି ରିଟର୍ଣ୍ଣ ପାଉଛନ୍ତି। ପ୍ରୋଜେକ୍ଟ ଥ୍ରୀରେ ଆପଣ 40,000 ଡିଜିଟାଲ୍ ଆଇଡ଼ି ନେବେ ନା, ସରି, 40ଟା ଡିଜିଟାଲ୍ ଆଇଡ଼ି ନେବେ, 4 ଲକ୍ଷ ଟଙ୍କା। ଆପଣ ଯଦି ପ୍ରତ୍ୟେକ ଆଇଡ଼ିରୁ ଆପଣ 400 ଲେଖାଏଁ ପାଉଛନ୍ତି, 40ଟା ଡିଜିଟାଲ୍ ଆଇଡ଼ିରୁ ଆପଣଙ୍କୁ 16,000 ଟଙ୍କା ଆପଣଙ୍କୁ ମିଳିବ। 75 ମାସ ଆପଣଙ୍କୁ 12 ଲକ୍ଷ ଟଙ୍କା ଏଠି ଆପଣ ରିଟର୍ଣ୍ଣ ପାଉଛନ୍ତି। ଆପଣ ଖାଲି ଖାଲି ଇନଭେଷ୍ଟ ଯଦି କରୁଛନ୍ତି, ଆପଣ ଏଠି ନା କିଛି କାମ କରିବାକୁ ପଡ଼ିବ, ନା କିଛି କରିବାକୁ ପଡ଼ିବ। ଇନଭେଷ୍ଟ କରିବେ, ଆପଣଙ୍କୁ ପ୍ରତ୍ୟେକ ସପ୍ତାହ 100 ଲେଖା ଆସିବ। ପ୍ରତ୍ୟେକ 10,000 ଆଇଡ଼ିରେ ଆପଣ ଯେତୋଟି 10,000 ଆଇଡ଼ି ଲଗାଇଥିବେ, ଆପଣ ସେଇଭଳିଆ ଇନକମ୍ ଆସିବ। ଇଏ ଚାଲିଲା ଆପଣଙ୍କର ଖାଲି ଇନଭେଷ୍ଟ କଲେ। ଯଦି ଆପଣ ୟାଠୁ ଅଧିକା ଚାହୁଁଛନ୍ତି, ତାହେଲେ ଆପଣ ୱାର୍କିଂ କରିବାକୁ ପଡ଼ିବ। ୱାର୍କିଂ ଇନକମ୍ ଆପଣଙ୍କୁ ଏଠି ଆପଣ 10,000 ଯୋଡ଼ିଲା ପରେ ଆପଣଙ୍କ ତଳେ ତିନୋଟି 10 ହଜାରିଆ ଜଏନିଂ ଦେବାକୁ ପଡ଼ିବ, ଯାହାକି ପ୍ରତ୍ୟେକ 10,000 ଜଏନିଂ ସେମାନେ ପଡ଼ିଲେ ଆପଣଙ୍କୁ ପ୍ରତ୍ୟେକ ରେଫରାଲରେ 1000 ଲେଖା ଆସିବ। ଆପଣଙ୍କୁ ପ୍ରଥମେ ଇଏ ଥ୍ରୀ ମ୍ୟାଟ୍ରିକ୍ସରେ ତିନୋଟି ରେଫରାଲରେ ଚାଲୁଛି। ତାହେଲେ ଆପଣ ଅନଲିମିଟେଡ଼ ରେଫରାଲ ଦେଇପାରିବେ, ଲେକିନ୍ ଥ୍ରୀ ମ୍ୟାଟ୍ରିକ୍ସର ଚାଲୁଛି ଏ। ଆପଣ ଯଦି 10,000 ଆପଣଙ୍କ ତଳେ ତିନି ଜଣ ଦେଇଦେଲେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ 10,000 ଜଏନିଂରୁ 1000 ଲେଖାଏଁ ମିଳିବ। ଆପଣଙ୍କୁ 3000 ଟଙ୍କା ମିଳିବ। ତା ସହିତ ବାଇନାରୀ 1000 ଏଠି ପାଇବେ। ଟୋଟାଲ୍ ଆପଣ ୱାର୍କିଂ ଇନକମ୍ ଫାଷ୍ଟ ଲେବୁଲରେ 4000 ଟଙ୍କା ଆପଣ ପାଇଯାଉଛନ୍ତି। ତା ସହିତ କୁମାର ଟ୍ରିପ୍ ଆପଣ ଏଠି ପାଇଯାଉଛନ୍ତି। ଆସନ୍ତୁ, ୱାର୍କିଂର ପ୍ରୋଜେକ୍ଟ ଟୁରେ ଇନକମ୍, ଆପଣ ଯେଉଁ ତିନି ଜଣ ବ୍ୟକ୍ତିକି ଲଗେଇଲେ, ତାଙ୍କ ତଳେ ସେମାନେ ସେମ୍ ତିନି ତିନି ଜଣ ଯେତେବେଳେ ଆପଣଙ୍କ ତଳେ ଆସୁଛନ୍ତି, ତାହେଲେ ଆପଣଙ୍କର ଏଠି କମ୍ପାନୀ କ'ଣ କଲା? ସେକେଣ୍ଡ ଲେବୁଲରେ ଆପଣଙ୍କୁ ପ୍ରତ୍ୟେକ 1:1ରେ ଆପଣଙ୍କୁ 1000 ଲେଖା ମିଳିବ। ତାହେଲେ ଆପଣଙ୍କର ଯେତେବେଳେ ତିନି ଜଣ ବ୍ୟକ୍ତି ତଳେ ତିନି ତିନି ଜଣ ନଅ ଜଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଯୋଡ଼ା 1000 ଲେଖା। ତାହେଲେ ଆପଣଙ୍କର ଏଠି ଚାରି ଯୋଡ଼ା ହେଉଛି, ଆପଣଙ୍କୁ ଏଠି 4000 ଟଙ୍କା ଆପଣ ପାଇପାରିବେ। ସେଠି ପାଇଲେ 4000, ଏଠି ପାଇଲେ 4000, 8000 ଟଙ୍କା। ତା ସହିତ ଆପଣ ସିଲଭର ର୍ୟାଙ୍କ ହେଇଯାଉଛନ୍ତି। ଆପଣ ନିଲିଆପତି ଟ୍ରିପ୍ ଯିବା ପାଇଁ କମ୍ପାନୀ ଆପଣଙ୍କୁ ସୁଯୋଗ ଦେଉଛି। ଆସନ୍ତୁ, ପ୍ରୋଜେକ୍ଟ ଥ୍ରୀରେ ଆମେ ଯେଉଁ 9 ଜଣ ବ୍ୟକ୍ତି ଆଇଲେ ଆମ ତଳେ, ସେ 9 ଜଣ ଯେତେବେଳେ ତାଙ୍କ ତଳେ 3 3 ଜଣ ଆଣିବେ, ତାହେଲେ ଆପଣଙ୍କର 27 ମେମ୍ବର ହେଉଛନ୍ତି। 27 ମେମ୍ବର ଆପଣଙ୍କର ଯୋଡ଼ା ହେଉଛି 13 ଯୋଡ଼ା ହେଉଛି ଆପଣଙ୍କର। 13 ଯୋଡ଼ା ଯେତେବେଳେ ଆପଣଙ୍କର ହେଉଛି, ଆପଣଙ୍କର ପ୍ରତ୍ୟେକ ଯୋଡ଼ା 1000 ଲେଖା, ଆପଣ ଫେର ଏଠି 13,000 ଟଙ୍କା ପାଉଛନ୍ତି। ସେ ଥିଲା 4 4 8,000 ଫାଷ୍ଟ ଲେବୁଲ୍, ସେକେଣ୍ଡ ଲେବୁଲ୍, ତାପରେ ଥାର୍ଡ଼ ଲେବୁଲ୍ ଆପଣ 13,000, 21,000 ଟଙ୍କା ଆପଣ ପାଇବା ସହିତ ଆପଣଙ୍କର ରୟାଲିଟି ଏଠି ଆପଣଙ୍କ ରୟାଲିଟି ଷ୍ଟାର୍ଟ ହେଇଯାଉଛି 100 ଟଙ୍କାରୁ 5,000 ପର୍ଯ୍ୟନ୍ତ। ତାହେଲେ ଏଠି ଗୋଲ୍ଡ ଆଚିଭର ଆପଣ ହେଇଯାଉଛନ୍ତି। ଆପଣଙ୍କୁ ଉଟି ଟ୍ରିପ୍ କମ୍ପାନୀ ଦେଉଛି, ଆପଣ ଉଟି ଯାଇକି ବୁଲି ଆସିପାରିବେ। ପ୍ରୋଜେକ୍ଟ 4ରେ ଆପଣ ଏଠି ଦେଖିପାରୁଥିବେ, ଯେଉଁ 27 ଲୋକ, ତାଙ୍କ ତଳେ 3 3 ଯେତେବେଳେ ମେମ୍ବର ଆସୁଛନ୍ତି, ତାହେଲେ 81 ମେମ୍ବର ହେଉଛନ୍ତି। ଟୋଟାଲ ଆପଣ 40 ଯୋଡ଼ା ହେଉଛି। 40 ଯୋଡ଼ା ଆପଣଙ୍କୁ 40,000 ଇନକମ୍ ଆସିବ। ତା ସହିତ ରୟାଲିଟି ଇନକମ୍ 1,000ରୁ 5,000 ପର୍ଯ୍ୟନ୍ତ ଆସିବ। ଆପଣ ପ୍ଲାଟିନିୟମ୍ ର୍ୟାଙ୍କ ହେଇଯାଉଛନ୍ତି। ପ୍ଲାଟିନିୟମ୍ ର୍ୟାଙ୍କ ଯେତେବେଳେ ହେଇଯାଉଛନ୍ତି, ଆପଣ ଫେରି ଉଟି ଟ୍ରିପ୍ ଯାଇକି ବୁଲିକି ଆସୁଛନ୍ତି। ଆସନ୍ତୁ 5 ନମ୍ବର ର୍ୟାଙ୍କ, ଯେଉଁ 81 ଲୋକ ଆପଣଙ୍କ ତଳେ ହେଲେ, ସେମାନେ ଯେତେବେଳେ 3 3 ଜଣ ଆସୁଛନ୍ତି, ତାହେଲେ ଆପଣ 243 ମେମ୍ବର ହେଉଛନ୍ତି। ଆପଣଙ୍କର 121 ଯୋଡ଼ା ଆପଣଙ୍କର ହେଉଛି। ତାହେଲେ ଆପଣଙ୍କ ଇନକମ୍ 1,21,000 ଟଙ୍କା ସହିତ ରୟାଲିଟି ଇନକମ୍ ମିଳୁଛି। ତା ସହିତ ସ୍ମାର୍ଟଫୋନ୍ ଆଚିଭର ଆପଣ ହେଉଛନ୍ତି, ସଫାରି ର୍ୟାଙ୍କରେ ଆପଣ ପହଞ୍ଚି ଯାଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ସେଠି ଟୋଟାଲ 4 4 8, ତାପରେ 13, ସେଠି 21,000, ତାପରେ ଆପଣ 40,000, 61,000 ପରେ ଫେର ଆପଣ ଏଠି ପାଇଯାଉଛନ୍ତି। 5 ନମ୍ବର ରେଞ୍ଜରେ ଆପଣ ପାଉଛନ୍ତି 1,21,000 ଆପଣଙ୍କର ଇନକମ୍। ସେ ଥିଲା 61, ତାହେଲେ ଆପଣଙ୍କର 60 20 80, 81,000, 1,81,000 ଆପଣଙ୍କର 5 ଲେବୁଲକୁ ଆପଣ ଇନକମ୍ ଟୋଟାଲ୍ ପାଇଯାଉଛନ୍ତି, ବାଇନାରୀ ଇନକମ୍। ତା ସହିତ ଆପଣ ସ୍ମାର୍ଟଫୋନ୍ ପାଉଛନ୍ତି, ଆପଣ ସଫାରି ର୍ୟାଙ୍କ ଆପଣ ପହଞ୍ଚି ଯାଉଛନ୍ତି। ତାପରେ ଆସନ୍ତୁ 6 ନମ୍ବର ର୍ୟାଙ୍କ। ଆପଣ ଯେତେବେଳେ ସେଠି ମେମ୍ବର ହେଇଥିଲେ, ଆପଣଙ୍କର 243 ମେମ୍ବର ହେଇଥିଲେ, ସେଇଭଳିଆ ଆପଣଙ୍କର 243 ଗୁଣନ 3 ଯଦି ମେମ୍ବର ହେଉଛନ୍ତି, ଆପଣ 7,029 ମେମ୍ବର ଆପଣଙ୍କ ତଳେ ହେଉଛନ୍ତି। 7,729 ମେମ୍ବର ଆପଣଙ୍କ ତଳେ ଯେତେବେଳେ ହେଉଛନ୍ତି, ତାହେଲେ ଆପଣଙ୍କର ଯୋଡ଼ା ହେଉଛି 364 ଯୋଡ଼ା ଆପଣଙ୍କର ହେଉଛି। ତାହେଲେ ପ୍ରତ୍ୟେକ ଯୋଡ଼ା 1000 ଲେଖା ଆପଣଙ୍କର ଇନକମ୍ ଆସିବ। ତାହେଲେ ଆପଣଙ୍କୁ 3,64,000 ଟଙ୍କା ଇନକମ୍ ମିଳିବା ସହିତ ରୟାଲିଟି ଇନକମ୍ ମିଳୁଛି 5,000ରୁ 10,000 ମାସକୁ। କେତେ ବଡ଼ ଇନକମ୍! ତା ସହିତ ଆପଣ ପ୍ୟାରାଲାଲ ର୍ୟାଙ୍କ ପହଞ୍ଚି ଯାଉଛନ୍ତି, ମାଲେସିଆ ଟ୍ରିପ୍ ଆପଣଙ୍କୁ କମ୍ପାନୀ ଦେଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଠି କେତେ ବଡ଼ ଇନକମ୍ ଏଠି ପାଉଛନ୍ତି। ଆପଣ ଯଦି ଖାଲି 10,000 ଲଗାଉଛନ୍ତି, ତାହେଲେ ଆପଣ ଲକ୍ଷେ 2 ଲକ୍ଷ ଆପଣ ଲଗେଇକି ବହୁତ ବଡ଼ ବଡ଼ ଇନକମ୍ ଆପଣ କରିପାରିବେ। କେବଳ ଖାଲି ଇନଭେଷ୍ଟ କଲେ, ଯଦି ୱାର୍କ ନ କଲେ, ଆପଣଙ୍କୁ ମାସକୁ 10,000 20,000 ଆପଣ ଖାଲି ଆସିବ ଆପଣ ଇନକମ୍। ତ ଏତିକି ଥିଲା ହାଇ ରିଚ୍ ଡିଜିଟାଲ୍ ପ୍ଲାନ୍। ଯଦି ଆପଣଙ୍କୁ ଏ ବିଜନେସ୍ ପ୍ଲାନ୍ ଭଲ ଲାଗିଥାଏ, ତାହେଲେ ଆମର ଏଇ ନମ୍ବରରେ, ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆମେ ଆପଣଙ୍କ ନମ୍ବର ପାଇ ଆପଣ କେମିତି ଆହୁରି ଭଲ ଭାବରେ ବୁଝେଇଲେ ଆପଣ ଆଗକୁ ଇନକମ୍ କରିପାରିବେ।